ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଏହି ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ଆବୃତ୍ତି କରିଥିଲେ ଓ ଏହାର କବି ପଦ୍ମଚରଣ ପଟ୍ଟନାୟକଙ୍କ ବିଷୟରେ ମଧ୍ୟ ଜାଣିଥିଲେ। ତାହେଲେ ଆଜି ଆମେ ଏହାର ପ୍ରତିପଦକୁ ଆଲୋଚନା କରିବା। ଏଥିରେ ଲୁଚି ରହିଥିବା କଠିନ ଶବ୍ଦ ଓ ଏହାର ଭାବାର୍ଥକୁ ମଧ୍ୟ ଜାଣିବା। ଏହାର ପ୍ରଥମ ପଦ ହେଲା, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ବିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏହାର କଠିନ ଶବ୍ଦ ଗୁଡ଼ିକ ହେଲା ରବି, ସୂର୍ଯ୍ୟ, ବିତରେ, ବାଣ୍ଟିଥାଏ, ତୃଷା, ଶୋଷ, ସ୍ନିଗ୍ଧ, ଆରାମଦାୟକ ବା ଶୀତଳତା କାରକ, ସ୍ୱଚ୍ଛ, ନିର୍ମଳ, ବକ୍ଷେ, ଛାତିରେ, ବିଚରଣ, ବୁଲିବା, ଧରା, ପୃଥିବୀ। ଏହାର ଭାବାର୍ଥ ହେଲା, ଯେଉଁ ଦେଶରେ ମୁଁ ଜନ୍ମ ନେଇଛି, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହେଉଛି, ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ ଓ କିରଣ ବାଣ୍ଟନ୍ତି, ଯାହାର ସ୍ୱଚ୍ଛ ଜଳରେ ମୋର ଶୋଷ ଦୂର ହୁଏ, ଯାହାର ଫଳ ଓ ଶସ୍ୟ ଗ୍ରହଣ କରି ମୁଁ ଜୀବନ ଧାରଣ କରେ, ଯାହାର ଛାତି ଉପରେ ମୁଁ ଆନନ୍ଦରେ ଭ୍ରମଣ କରେ, ସେହି ସ୍ଥାନ ମୋର ଜନ୍ମଭୂମି। ସେ ମୋ ମା ପରି। ଏ ପୃଥିବୀରେ ତା ପରି ସ୍ଥାନ ଆଉ କେଉଁଠି ନାହିଁ। ଏହାର ଦ୍ୱିତୀୟ ପଦ ହେଲା, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଲା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ଜନନୀ, ମା, ପିତୁଳା, କଣ୍ଢେଇ, ସକଳେ, ସମସ୍ତେ, ଶୋଭନ୍ତି, ଶୋଭା ପାଆନ୍ତି, ଯେହ୍ନେ, ଯେପରି। ଏହାର ଭାବାର୍ଥ ହେଲା, ଯେଉଁ ଦେଶରେ ମୋର ପ୍ରିୟ ପରିବାର, ଦୟାଶୀଳ ପିତାମାତା ଅଛନ୍ତି, ସ୍ନେହର କଣ୍ଢେଇ ପରି ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ମୋର ଘରେ ଶୋଭା ପାଉଛନ୍ତି, ଯେଉଁ ଦେଶରେ ମୋର ପ୍ରିୟ ଖେଳସାଥୀ ବନ୍ଧୁଗଣ ନନ୍ଦନ କାନନ ପରି ଶୋଭା ପାଉଛନ୍ତି, ସେହି ମୋର ଜନ୍ମଭୂମି। ଏ ପୃଥିବୀରେ ତା ପରି ସ୍ଥାନ ଆଉ କେଉଁଠି ନାହିଁ। ଏହାର ତୃତୀୟ ପଦ ହେଲା, ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୁଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଲା ଗିରି, ପର୍ବତ, ଶୋଭେ, ଶୋଭା ପାଏ, ମୁକୁତା, ମୁକ୍ତା, ସାଗରେ, ସମୁଦ୍ରରେ, ସୁନୀଳ, ନୀଳ, ଜଳଧର, ମେଘ, ସୌଦାମିନୀ, ବିଜୁଳି, କାନନ, ବଣ ବା ଜଙ୍ଗଲ, ତୋରା, ମନୋହର, ବିହଙ୍ଗମ, ପକ୍ଷୀ। ଏହାର ଭାବାର୍ଥ ହେଲା, ଯେଉଁ ଦେଶର ପର୍ବତ ନଦୀ ଅନେକ ଶୋଭା ଧାରଣ କରେ, ଯାହାର ଖଣି ମଧ୍ୟରେ ମଣି ଓ ସାଗରରେ ମୁକ୍ତା ରହିଛି, ଯାହାର ସୁନୀଳ ଆକାଶରେ ଅସଂଖ୍ୟ ନକ୍ଷତ୍ର ସବୁ ଶୋଭା ପାଉଛନ୍ତି, ନୂତନ ମେଘ ସହିତ ବିଜୁଳି ଭାସିଯାଉଛି, ଯେଉଁ ଦେଶର ବନରେ ସୁନ୍ଦର ଫୁଲ ଶୋଭା ପାଏ ଓ ନାନାବିଧ ପକ୍ଷୀମାନେ କଳରବ କରି ଗୀତ ଗାଇଥାନ୍ତି, ସେହି ମୋର ଜନନୀ ତୁଲ୍ୟ ଜନ୍ମଭୂମି ଅଟେ। ତା ସମାନ ସ୍ଥାନ ଏ ପୃଥିବୀରେ ଆଉ କେଉଁଠି ନାହିଁ। ବର୍ତ୍ତମାନ ଆମେ ବିଶେଷ୍ୟ ପଦ ଓ ବିଶେଷଣ ପଦ ଚିହ୍ନିବାର କୌଶଳ ଜାଣିବା। ଏକ ଉଦାହରଣ ହେଲା, ଏହି ମନ୍ଦିରଟି ଉଚ୍ଚ ଅଟେ। ଏହି ବାକ୍ୟରେ ଆମେ ବିଶେଷ୍ୟ ପଦ କେଉଁଟି ଓ ବିଶେଷଣ ପଦ କେଉଁଟି ଜାଣିବା। ଏଠାରେ ମନ୍ଦିର, ଏହା ଆଖିକୁ ଦେଖାଯାଉଥିବା ଗୋଟିଏ ଜିନିଷ କିମ୍ବା ପଥର ବା ଇଟାରେ ତିଆରି ହୋଇଥିବା ଗୋଟିଏ ଜିନିଷର ନାମ। ତେଣୁ ମନ୍ଦିର ହେଉଛି ଏକ ବିଶେଷ୍ୟ ପଦ। ମନ୍ଦିରକୁ ମନେ ମନେ ସମସ୍ତଙ୍କୁ ଦେଖିବାକୁ କୁହାଗଲେ ସମସ୍ତେ ଗୋଟିଏ ପ୍ରକାରର ଜିନିଷ ଦେଖିବେ। କିନ୍ତୁ ଉଚ୍ଚ, ଏହା ଗୋଟିଏ ଜିନିଷର ନାମ ନୁହେଁ। ଯଦି ଉଚ୍ଚକୁ ମନେ ମନେ ସମସ୍ତଙ୍କୁ ଦେଖିବାକୁ କୁହାଗଲେ କେହି ଦେଖିବେ ଉଚ୍ଚ ଗଛ, କେହି ଦେଖିବେ ଉଚ୍ଚ ମନ୍ଦିର, ଉଚ୍ଚ ପର୍ବତ, ଉଚ୍ଚ ଘର ଇତ୍ୟାଦି। ଏଠାରେ ସମସ୍ତେ ଅଲଗା ଅଲଗା ବିଭିନ୍ନ ପ୍ରକାରର ଜିନିଷ ଦେଖିବେ, ଯାହାକି ଉଚ୍ଚ ଦିଶୁଥିବ। ମାତ୍ର ଉଚ୍ଚ ବୋଲି ଗୋଟିଏ ପ୍ରକାରର ଜିନିଷ ଦେଖିବାକୁ ମିଳିବ ନାହିଁ। ତେଣୁ ଏଠାରେ ଉଚ୍ଚ ହେଲା ବିଶେଷଣ ପଦ। ସେହିପରି ଆଉ ଗୋଟିଏ ଉଦାହରଣ ହେଲା, ସବୁବେଳେ ସ୍ୱଚ୍ଛ ଜଳ ପିଇବା ଉଚିତ। ଏଠାରେ ଜଳ ହେଲା ବିଶେଷ୍ୟ ପଦ, କାରଣ ଜଳ ହେଲା ଏକ ଜିନିଷ ଏବଂ ସ୍ୱଚ୍ଛ ହେଲା ବିଶେଷଣ ପଦ, କାରଣ ସ୍ୱଚ୍ଛ ଗୋଟିଏ ଜିନିଷର ନାମ ନୁହେଁ। ଜଳକୁ ଯଦି ଆମେ ମନେ ମନେ ସମସ୍ତଙ୍କୁ ଦେଖିବାକୁ କହିଲେ ସମସ୍ତେ ଗୋଟିଏ ପ୍ରକାରର ଜିନିଷ ଦେଖିବେ, କିନ୍ତୁ ସ୍ୱଚ୍ଛକୁ ଯଦି ମନେ ମନେ ସମସ୍ତଙ୍କୁ ଦେଖିବାକୁ କହିଲେ ସମସ୍ତେ ଅଲଗା ପ୍ରକାରର ଜିନିଷ ଯଥା ସ୍ୱଚ୍ଛ କ୍ଷୀର, ସ୍ୱଚ୍ଛ ଜଳ, ସ୍ୱଚ୍ଛ ତେଲ ଇତ୍ୟାଦି ଦେଖିବେ। ତେଣୁ ଯଦି ଆମେ ସଂକ୍ଷେପରେ କହିଲେ, ଯେଉଁ ପଦ କାହାରି ନାମ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କହନ୍ତି। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ବା ସଂଖ୍ୟା ପ୍ରକାଶ କରେ ତାହାକୁ ବିଶେଷଣ ପଦ କହନ୍ତି। ଉଚ୍ଚ ଶବ୍ଦଟି ମନ୍ଦିରର ଅବସ୍ଥାକୁ ପ୍ରକାଶ କରୁଛି ଏବଂ ସ୍ୱଚ୍ଛ ଶବ୍ଦଟି ଜଳର ଗୁଣକୁ ପ୍ରକାଶ କରୁଛି। ସେହିପରି ଆମେ ଆହୁରି ଉଦାହରଣ ମଧ୍ୟ ନେଇପାରିବା। ତୋରା ଫୁଲ। ଏଠାରେ ତୋରା ଶବ୍ଦଟି ଫୁଲର ଗୁଣକୁ ବୁଝାଉଛି, ତେଣୁ ଫୁଲ ହେଲା ବିଶେଷ୍ୟ ପଦ ଓ ତୋରା ହେଲା ବିଶେଷଣ ପଦ। ଫୁଟିଲା ଫୁଲ। ଏଠାରେ ଫୁଟିଲା ଶବ୍ଦଟି ଫୁଲର ଅବସ୍ଥାକୁ ବୁଝାଉଛି, ତେଣୁ ଫୁଲ ବିଶେଷ୍ୟ ପଦ ଓ ଫୁଟିଲା ବିଶେଷଣ ପଦ। ବହୁତ ମାଛ। ଏଠାରେ ବହୁତ ଶବ୍ଦଟି ମାଛର ପରିମାଣକୁ ବୁଝାଉଛି, ତେଣୁ ମାଛ ବିଶେଷ୍ୟ ପଦ ଓ ବହୁତ ବିଶେଷଣ ପଦ। 5ଟି କଦଳୀ। 5ଟି ଶବ୍ଦଟି କଦଳୀର ସଂଖ୍ୟାକୁ ବୁଝାଉଛି, ତେଣୁ କଦଳୀ ବିଶେଷ୍ୟ ପଦ ଓ 5ଟି ବିଶେଷଣ ପଦ। ଏହିପରି ଆମେ ଆହୁରି ଉଦାହରଣ ନେଇ ବିଶେଷ୍ୟ ପଦ ଓ ବିଶେଷଣ ପଦ ଚିହ୍ନି ପାରିବା। ବର୍ତ୍ତମାନ ଆଜି ଆମେ ଯାହା ଆଲୋଚନା କଲେ ସେଥିରେ ଲୁଚି ରହିଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଶ୍ନ ନମ୍ବର 1, ଆମେ ଯେଉଁ ଦେଶରେ ଜନ୍ମ ଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର, ଜନ୍ମଭୂମି। ପ୍ରଶ୍ନ ନମ୍ବର 2, ଜୀବନ ଧାରଣ ପାଇଁ ଜନ୍ମଭୂମି ଆମକୁ କ'ଣ ଦେଇଥାଏ? ଉତ୍ତର, ଖାଦ୍ୟ ପାଇଁ ଫଳ ଓ ଶସ୍ୟ, ନିଶ୍ୱାସ ପ୍ରଶ୍ୱାସ ପାଇଁ ବାୟୁ, ଶୋଷ ଦୂର ପାଇଁ ସ୍ନିଗ୍ଧ ସ୍ୱଚ୍ଛ ଜଳ ଦେଇଥାଏ। ପ୍ରଶ୍ନ ନମ୍ବର 3, ଜନ୍ମଭୂମି କାହା ସହିତ ତୁଳନୀୟ? ଉତ୍ତର, ମାଆ। ପ୍ରଶ୍ନ ନମ୍ବର 4, ପରିବାରରେ ଫୁଟିଲା ଫୁଲମାନେ କିଏ? ଉତ୍ତର, ସ୍ନେହର ପିତୁଳା ସମାନ ସମସ୍ତ ଭାଇ ଭଉଣୀମାନେ। ପ୍ରଶ୍ନ ନମ୍ବର 5, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର, ଖଣିରେ ମଣି ଓ ସାଗରରେ ମୁକ୍ତା। ପ୍ରଶ୍ନ ନମ୍ବର 6, ବିଶେଷଣ ପଦଗୁଡ଼ିକୁ ବାଛି କୁହ। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବଜଳଧର, ତୋରା ଫୁଲ। ଉତ୍ତର, ସ୍ୱଚ୍ଛ, ପ୍ରିୟ, ଦୟାମୟ, ଫୁଟିଲା, ସୁନୀଳ, ନବ, ତୋରା। ପ୍ରଶ୍ନ ନମ୍ବର 7, ସ୍ନେହର ପିତୁଳା ଭଳି ପିତୁଳା ଲଗାଇ ଆଉ ଏକ ଶବ୍ଦ କୁହ। ଉତ୍ତର, ନୟନ ପିତୁଳା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାର ଚତୁର୍ଥ ଓ ପଞ୍ଚମ ପଦରେ ଲୁଚି ରହିଥିବା କଠିନ ଶବ୍ଦ ଓ ଭାବାର୍ଥକୁ ଜାଣିବା।